ମା, ଭଉଣୀ, ମଉସା, ମାଉସୀ, ଭାଇମାନଙ୍କୁ ନମସ୍ତେ। ତ ରୁମ୍ରେ ଆଣିକି ରଖିଥିଲି ପାଳଙ୍ଗ ଶାଗ ଆଉ ଧନିଆ ପତ୍ର। ଭାବିଲି ପାଳଙ୍ଗ ଶାଗ ଆଉ ଧନିଆ ପତ୍ର ଗୋଟେ ମସ୍ତ ଚାଖଣାଟେ ବନେଇବା। ଚାରିଟା ଅଣ୍ଡା ନେଇକି ପାଳଙ୍ଗ ଶାଗ, ଧନିଆ ପତ୍ରକୁ କାଟି ପକେଇକି, ଲୁଣ ଆଉ ଟିକେ ବ୍ଲାକ୍ ପେପର ପକେଇକି ଭଲ ଭାବରେ ମିକ୍ସ କରିନେଲି। ଏବେ ଗୋଟେ ବାଉଲରେ ଟିକେ ଅଏଲ୍ ଗ୍ରୀସ୍ କରିକି ଏଇ ମିକ୍ସଚରକୁ ଦେଇକି 10ରୁ 15 ମିନିଟ୍ ଷ୍ଟିମ୍ କରିନେଇକି, ଛୁରୀରେ ଭଲ ଭାବରେ କାଟିକି ଚାମଚ ସାହାଯ୍ୟରେ ଏଗୁଡ଼ିକୁ ସ୍କୋୟାର ସାହାଯ୍ୟରେ ଭାଗ କରିନେଲି। ଏବେ ପ୍ୟାନରେ ଟିକେ ଅଦା, ଟିକେ ରସୁଣ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ପିଆଜ, ସିଜୱାନ ଚଟନି, ଚିଲି ସସ୍, ସୋୟା ସସ୍, ତା ସହିତ ଟିକେ ଗରମ ମସଲା, ତା ସହିତ ଟିକେ ଚିଲି ଚିକେନ ମସଲା ପକେଇକି ଭଲ ଭାବରେ ମିକ୍ସ କରିନେଲି। ଏବେ ଅଣ୍ଡାକୁ ପକେଇକି 5 ମିନିଟ୍ ଏଗୁଡ଼ିକୁ ଭଲ ଭାବରେ ଟିକେ ଗୋଳେଇ ଦେଲି। ବନିକି ରେଡି ହେଇଗଲା ଆମର ପାଲକର ଏଗର ଗୋଟେ ଚିଲି ରେସିପି, ତା ସହିତ ଆଣ୍ଟି ଗୁଟିର ଗୋଟେ ଶାନଦାର ସା ବ୍ୟାଗ୍। ଆଜି ଇଭିନିଂରେ ପୁରା ତ ମଜା ହିଁ ଆସିଗଲା। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି କହିବାକୁ ଜମା ଭୁଲିବେ ନାହିଁ।